ଦିନ ଶିବଙ୍କୁ ପୂଜା କରିବାକୁ ଯାଉଥିଲା ବେଳେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଣେ ମହିଳାଙ୍କ ସାଙ୍ଗରେ। ଏହା ହେଉଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଗ୍ରାମରେ ହେଇଛି। ଏହାକୁ ନେଇକି ଭଣ୍ଡାରୀପୋଖରୀ ଥାନାରେ FIR ମଧ୍ୟ ଦିଆଯାଇଛି। ତ ମହିଳା ଜଣକ ରାସ୍ତାରେ ଯାଉଥିଲା ବେଳେ ଦୁଇ ଜଣ ଯୁବକ ଅଜଣା ଯୁବକ ତ ତାଙ୍କୁ ଫଲୋ କରିଥିଲେ। ଫଲୋ କରିବା ପରେ ତାଙ୍କୁ ଉଠାଇ ନେଇଥିଲେ, ଉଠାଇକି ଗୋଟେ ମାନେ ଫାଙ୍କା ରାସ୍ତାକୁ ନେଇଯାଇଥିଲେ। ମହିଳା ଜଣକ ବହୁତ ଜୋରରେ ଚିଲେଇବା ଫଳରେ ସେଠିକାର କିଛି ଲୋକ ମଧ୍ୟ ଯାଇକି ପହଞ୍ଚି ଯାଇଥିଲେ। ପହଞ୍ଚିଗଲା ପରେ ତାଙ୍କୁ ବହୁତ ଜୋରରେ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଜୋରରେ ଖରାପ ଅଛି, ସେଥିପାଇଁ ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଛି। ତାପରେ ସେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ଭଣ୍ଡାରୀପୋଖରୀ ଥାନା ପୋଲିସ। ତ ବର୍ତ୍ତମାନ କଥା ଉଠୁଛି ଯେ ଏମିତି କୁସଂସ୍କାର ଆମମାନେ କେମିତି ଘଟୁଛି, ଜାଗର ଗୋଟେ ଶିବରାତ୍ରି ମାନେ ଭଗବାନ ଗୋଟେ ପବିତ୍ର ଦିନରେ ଲୋକଙ୍କ ମନରେ ଏମିତି ଘଟଣା କେମିତି ଆସୁଛି, ମାନେ ଦୁନିଆ ଭିତରେ ଏମିତି ବି ଘଟଣା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଫାଶୀକୁ ନେଇ ଯେଉଁ ପ୍ରକାର ନ୍ୟୁଜ୍ ବର୍ତ୍ତମାନ ଚାଲିଛି ନିର୍ଭୟା କେସ୍ରେ, ସେ କେସ୍ ତ ଏପର୍ଯ୍ୟନ୍ତ ସମାଧାନ ନହେଲା ବେଳକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମିନିଟ୍ରେ ଏମିତିଆ ଘଟଣା ଘଟି ଚାଲିଛି। ପୁଣି ଜାଗର ଭଳିଆ ଦିନରେ ଗୋଟେ ଶିବରାତ୍ରି ଯେଉଁଦିନ ଶିବଙ୍କୁ ପୂଜା କରାଯାଉଛି, ତ ଲୋକ କେତେ ପ୍ରକାର ମାନେ ଖଳ ମାନେ କେତେ ଖରାପ ଲୋକ ଏ ଦୁନିଆ ଭିତରେ ରହିଛନ୍ତି। ତ ଏହିସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।